ଆରମ୍ଭ କରିବା ଗପଟିଏ। ଗପଟିର ନାଁ ଅଳ୍ପରେ ସନ୍ତୁଷ୍ଟ ହୁଅ। ଥରେ ବିଲେଇଟିଏ ଭୋକରେ ଆଉଟୁ ପାଉଟୁ ହୋଇ ଖାଦ୍ୟ ଖୋଜି ବାହାରିଲା। ଭାବିଲା, ବିଲରୁ ଧାନ କଟା ସରିଗଲାଣି, ବିଲରେ ମୂଷାମାନେ ଗାତ କରି ରହୁଥିବେ, ଧାନ ନେଇ ଗାତ ଭିତରେ ଆରାମରେ ଥିବେ। ମୁଁ ଯଦି ଗୋଟେ ମୂଷା ଗାତ ପାଇଯିବି, ସେଠାରେ ଲୁଚି ବସିବି। ମୂଷାମାନେ ବାହାରକୁ ଆସିଲେ ମୁଁ ଜଳଖିଆ କରିଦେବି। ବିଲେଇଟି ବିଲେ ବିଲେ ବହୁତ ବାଟ ଚାଲିଗଲା। ବାଟରେ ଗୋଟେ ବଡ଼ ଗାତ ଦେଖିଲା। ବିଲେଇଟି ସେଇଠାରେ ଜଗି ବସିଲା। କିଛି ସମୟ ପରେ ଗାତ ଭିତରୁ ଖସ୍ ଖସ୍ ଶବ୍ଦ ଶୁଣି ବିଲେଇ ସତର୍କ ହେଇଗଲା ମୂଷା ଧରିବା ଲୋଭରେ। ହେଲେ କ'ଣ ହେଲା ନା, ସେ ଗାତ ଭିତରୁ ବିଲୁଆଟିଏ ବାହାରିଲା। ବିଲୁଆକୁ ଦେଖି ବିଲେଇ ଡରିଗଲା। ବିଲୁଆ ନନା ବିଲେଇକୁ ଦେଖି ପଚାରିଲା, ଆରେ ବିଲେଇ ନାନୀ, ତୁ କ'ଣ ମୋ ଘର ପାଖରେ ବସିଛୁ? ମୋତେ ମୂଷା ଭାବି ଖାଇବୁ କି? ବିଲୁଆର କଥା ଶୁଣି ବିଲେଇ ନାନୀ କହିଲା, କଥା କ'ଣ କି ବିଲୁଆ ନନା, ମୋତେ ଭାରି ଭୋକ ହେଉଛି। ଭାବିଲି ଏଇଟା ଗୋଟେ ମୂଷା ଗାତ ହେଇଥିବ। ବିଲେଇ ନାନୀର ଭୋକ ଆତୁର ମୁହଁକୁ ଦେଖି ବିଲୁଆ ନନାର ଭାରି ଦୟା ହେଲା। ବିଲୁଆ ନନା କହିଲା, ଆଚ୍ଛା ବିଲେଇ ନାନୀ, ତୁମେ ତ ବିଲେ ବିଲେ ବହୁତ ବାଟ ଚାଲି ଆସିଲଣି। ଯଦି ତୁମକୁ ଶୋଷ ହୁଏ, ତେବେ ପାଣି ପାଇବ ନାହିଁ, ବିଲରେ ପଡ଼ି ମରିଯିବ। ତମେ ଗୋଟେ କାମ କର, ଗାଁକୁ ପଳେଇ ଯାଅ। ସେଠାରେ ଲୁଚି ଛପି କାହାରି ଘରେ ପଶିଯିବୁ, କିଛି ଖାଦ୍ୟ ପାଇଯିବ। କଥାଟା ବିଲେଇ ନାନୀର ମନକୁ ପାଇଲା। ସେ ବିଲରୁ ଫେରି ଆସିଲା। ବିଲ ପାଖକୁ ଲାଗି ହଗିରି ଗୁଡ଼ିଆର ଘର। ବିଲେଇ ଲୁଚି ଲୁଚି ଯାଇ ତାଙ୍କ ଗୁହାଳ ଘରେ ପଶିଗଲା। ସେଦିନ ତାଙ୍କର ମାଛ ଭଜା ଯାଉଥିଲା। ହଗୁରୀର ସ୍ତ୍ରୀ ମାଛ ଭାଜି ବେଲାରେ ରଖୁଥାଏ। ମାଛ ବାସ୍ନାରେ ବିଲେଇର ଭୋକ ଆହୁରି ବଢ଼ି ଯାଉଥାଏ। ଲୁଚି ଲୁଚି ବିଲେଇ ବାରମ୍ବାର ଖାଲି ମାଛ ଭଜାକୁ ଚାହୁଁଥାଏ। ସେହି ସମୟରେ ହଗୁରୀ ତା ସ୍ତ୍ରୀକୁ ଡାକ ପକାଇଲା। ମାଛ ଭଜା ବେଲାକୁ ଛାଡ଼ି ହଗୁରୀର ସ୍ତ୍ରୀ ଉଠିଗଲା। ଯେମିତି ସେ ଉଠିଯାଇଛି, ସେମିତି ବିଲେଇ ଯାଇ ତରବରରେ ମାଛ ଦୁଇ ଖଣ୍ଡ ନେଇ ଆସିଲା ଗୁହାଳକୁ। ହଗୁରୀ ସ୍ତ୍ରୀ ଆସି କିଛି ଜାଣିପାରିଲା ନାହିଁ। ମନ ଖୁସିରେ ବିଲେଇ ନାନୀ ମାଛ ଭଜା ଖାଇଲା। ଲୋଭ ତାର ଆହୁରି ବଢ଼ିଗଲା। ମାଛର ସୁଆଦ ତାକୁ ପାଗଳ କରିଦେଲା। ସେ ଲୁଚି ଲୁଚି ପୁଣି ଗଲା। ସେତେବେଳକୁ ମାଛ ବେଲା ଶିକା ଉପରେ ଥାଏ। ବିଲେଇ ଭୋକରେ ଆଉଟୁ ପାଉଟୁ ହେଇ ଡିଆଁ ମାରିଲା। ଖଡ଼ ଖଡ଼ ଶବ୍ଦ ଶୁଣି ହଗୁରୀ ଗୁଡ଼ିଆ ଆସି ଦେଖେ ତ ବିଲେଇଟେ କବାଟ ଉପରେ ଚଢ଼ି ମାଛ ବେଲାକୁ ଝାମ୍ପୁଛି। ହଗୁରୀ ଏକ ବାଡ଼ି ଆଣି ଦୁଇ ଚାରି ପାହାର କଷିଦେଲା ବିଲେଇକୁ। ପ୍ରାଣ ବିକଳରେ ବିଲେଇ ଘର ଛାଡ଼ି ବିଲ ଆଡ଼େ ଧାଇଁଲା। ଧାଉଁ ଧାଉଁ ବାଟରେ ଏକ ଛେଳିକୁ ଦେଖିଲା। ଛେଳି ପଚାରିଲା, ବିଲେଇ ନାନୀ, କ'ଣ ହେଲା କି? ବିଲେଇ ସବୁ କଥା କହିଲା। ଛେଳି କହିଲା, ବିଲେଇ ନାନୀ, ଅନ୍ୟାୟ ଉପାୟରେ ଯାହା ହାସଲ କରାଯାଏ, ତାହା ସୁଖରେ ଭୋଗ କରି ହୁଏ ନାହିଁ। ପ୍ରଥମେ ତୁମେ ଚୋରି କଲ, ତାପରେ ପୁଣି ଅଧିକ ଲୋଭ କଲ। କଥାରେ ଅଛି ପରା, ଲୋଭରୁ ମୃତ୍ୟୁ। ତୁମେ ଯଦି ସେଇ ଦୁଇ ଖଣ୍ଡ ମାଛ ଖାଇ ଚାଲି ଯାଇଥାନ୍ତ, ତେବେ ତୁମର ବୋଧେ ଭଲ ହେଇଥାନ୍ତା। ପିଲାମାନେ, ମନେ ରଖ, ଅନ୍ୟାୟ ଉପାୟରେ କିଛି ଅର୍ଜନ କଲେ ତାହା ଭଲ ଭାବରେ ଭୋଗ କରି ହୁଏ ନା ଓ ଲୋଭ କଲେ ଆହୁରି ଅଧିକ କ୍ଷତି ହୁଏ। ଅନ୍ୟମାନଙ୍କ କଥାରେ ଭାସିଯିବ ନାହିଁ। ନିଜର ବିବେକ ଖଟାଇ ପରିଶ୍ରମ କରି ଜୀବିକା ଅର୍ଜନ କରିବ।